रखी भजा रखी देछि। नहीं तरकारी तो कले खाई सीझा खाई कौन। तले गोटे थिले कौन करू सेटा मोर टेबल है कथा कान लेके हम बोल
ନାଇଁ ମୁଁ କପିଲି ଘୁଞ୍ଚି ଗଲାଣି ୱାନ୍ ସାଇଡ୍ ଯାଉଛି ଜାଳ ଆଲ୍ଲା ଭାଜିବ ଟିକେ ଜାଳ ହାଇ ଦେ ନହେଲେ ପିଆଜ ଭାଜି ହେଇଗଲାଣି ଆଲ୍ଲା ଟିକେ ହାଇ ଦେ ନହେଲେ କୁତକୁତା ହେଇଯିବ ହେଇଗଲାଣି ପିଆଜ ଆଉ ବେଶୀ ଭାଜିଲେ କ'ଣ କରିବ କି କ'ଣ କରିବ କି ନାଇଁ ଅଛି ତ ଗୋଟେ ନା ଦୁଇଟା ଆହୁରି ଭଜା କରିନି କେ 4 ଫାଳ ଟିକେ ରଖିଦେଇଥିଲି ତ 3 ଫାଳ ହେଲେନି ଜଣ ଜଣ 3-3ଟା ଲେଖେ ପଡୁଛି ଗୋଟେ ଖାଇ ଦେଇଛି ଆଉ ଗୋଟେ ସିଟି ସମାନ ହେଇଯାତା ବାବାଙ୍କୁ ଦିଟା ହେଇଯାତା ରାତି ନନା ଖାଉ ଯଦି ନାହିଁ ସେଇଟା ଦେଖେ ଦୁଇଟା ତ ଦେବୁ ଗଲା ଗୋଟେ ସିଟି ଦେ ଆଣିବେ ଏବେ ଦୁଇଟା ନା କିଏ ଖାଇଦେବ କି ରଖିଦେବୁ ନହେଲେ ମୋ ତାହେଲେ ଗୋଟେ ପିଲାମାନଙ୍କୁ ଗୋଟେ ପାଣି ଫୁଟିଗଲା ଆଉ ଟିକେ ହାଇ କରିଦେ ଟକର ମକର ଫୁଟିଯିବ ପାଣି ହ୍ୟାଲୋ ଅଣ୍ଡା ପକେଇ ଦେବ ମୋ ପିଲା ଗଣୁଛି ଶୁଣୁନ 4-3 ଫ୍ରିଜରେ ଚାବି ବାର ଅଛି ବୋଉ ସେକୁ କାଟିଦିଅ ହଉଛି କି ଆଣିପାରିବା କି ହଁ ପକେଇ ଦେଇଥାନ୍ତୁ ପବନ ହଉଛି ତ ନେଇପାରିବେ ସବୁ ଯା ବନ୍ଦ ହେଇଯାଇଛି କି ଏବେ ବନ୍ଦ ହେଇଯାଇଥିବ ପବନ ହଉଥିଲା ମାଚିସଟା ନେଇଯାଇଛି ଲଗଉଛୁ ତ ଟିକେ ସବୁ ଆଉ ଆଗରେ ଫୋନ ସେଇଟା ନହେଲେ ତାର ଫ୍ରିଜରେ ଥିବ କ'ଣ ସାମାନ ଦେଖେ ଫୋନ୍ କରି କହ କେରେଜ ଖାପ ଧରିବା ଇଏ
ମୁଁ ଦୋକାନ ଯାଉଛି ଆଙ୍କ ମୁଁ ସିଙ୍ଗଡ଼ା ଗାଡ଼ି କରି ଗୁଣ୍ଡ ଖାଇବି କ'ଣ ତେଲ ସରିଗଲି ଟଙ୍କାରେ ମରୁଛି ନେ ରେ ଗନ୍ଧିବନି କି ଘର ଭିତରେ ଅଛି ସେଦିନ ରହିଲା କୋଉଠି ଗୋଟେ ଟୋପା ପକେଇଲେ ବହୁତ ଅଛି ଚିଙ୍ଗୁଡ଼ି ଚୁନା ମାଛ ଯାକୁ ଏଟା ହେଇଗଲା ନା वीडियो जदि पसंद आसला तेज लाइक शेयर एवं कमेंट करने बिल्कुल भी भूलबे तले थी सब्सक्राइब बटन को प्रेस कर साइड थी बेल आइकन को दबाई दिंतु जहाँद्वारा आम वीडियो नियम नोटिफिकेशन आपण पाखे जल्दी पहुँची पाए पुणी थे आसिक नुआ को वीडियो नहीं से जाए बाय बाय टेक केयर लव यू।